ନମସ୍କାର, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କମଳ ଲୋଚନ। ବହୁ ପୁରାତନ ପରିତ୍ୟକ୍ତ କୂଅରୁ ଗାଈକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମିଳିଥିବା ସୂଚନା ଅନୁସାରେ ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବନମାଳୀପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ବହୁ ପୁରାତନ ପରିତ୍ୟକ୍ତ କୂଅରୁ ଗୋଟିଏ ଗାଈକୁ ଉଦ୍ଧାର କରିଛି କେନ୍ଦୁଝର ଜିଲ୍ଲା ଅଗ୍ନିଶମ ବାହିନୀ। ଗାଈଟି ଘାସ ଚରୁଥିବା ବେଳେ ହଠାତ୍ ଗୋଟିଏ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ଫଳରେ ଗାଈଟିର ଗୋଟିଏ ଶିଙ୍ଗ ଭାଙ୍ଗି ଯାଇଛି। ଗ୍ରାମର ଚୌଧୁରୀ ମହାନ୍ତ କୌଣସି କାରଣରୁ ସେହି ବାଟ ଦେଇ ଆସୁଥିବା ବେଳେ ଏ ଦୃଶ୍ୟ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ଗ୍ରାମବାସୀଙ୍କୁ ଖବର ଦେବା ସହିତ ଅଗ୍ନିଶମ ବିଭାଗକୁ ମଧ୍ୟ ଫୋନ୍ କରି ଖବର ଦେଇଥିଲେ। ଖବର ପାଇ କେନ୍ଦୁଝର ଜିଲ୍ଲା ଅଗ୍ନିଶମ ବାହିନୀ ତୁରନ୍ତ ସେହି ସ୍ଥାନରେ ପହଞ୍ଚି କୂଅରୁ ଗାଈକୁ ଉଦ୍ଧାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା କରାଇବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଗାଈଟି ସେହି ଗ୍ରାମର ପ୍ରଦୀପ କୁମାର ମହାନ୍ତଙ୍କ ହୋଇଥିବା ବେଳେ ପରିତ୍ୟକ୍ତ କୂଅର ମାଲିକ ବେଣୁଧର ମହାନ୍ତଙ୍କୁ ବନମାଳୀପୁର ଗ୍ରାମବାସୀମାନେ ଏହି ପରିତ୍ୟକ୍ତ କୂଅଟିକୁ ଆବଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।